ଅବସର ନେବାର ଦିନକ ପୂର୍ବରୁ ନିଲମ୍ବିତ ହେଲେ ଦେବଗଡ଼ ମହାବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଅଶୋକକୁ ନିଲମ୍ବନ କରିଛି ଉଚ୍ଚଶିକ୍ଷା ବିଭାଗ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀଙ୍କ ଅବସରକାଳୀନ ପ୍ରାପ୍ୟ ସମ୍ବର୍ଦ୍ଧିତ କାଗଜପତ୍ର ପୈଠ ପାଇଁ ଉଚ୍ଚଶିକ୍ଷା ବିଭାଗର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜାଣିଶୁଣି ଅବହେଳା କରିଥିଲେ ଅଶୋକ ନିର୍ଦ୍ଧାରିତ ସମୟରେ ଉଚ୍ଚଶିକ୍ଷା ବିଭାଗର ପୈଠ ନ କରିବା କାରଣରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ପୂର୍ବତନ ଅଧ୍ୟକ୍ଷାଙ୍କୁ ଜାଣିଶୁଣି ମାନସିକ ନିର୍ଯାତନା ଦେଉଥିଲେ ନିଲମ୍ବିତ ଅଧ୍ୟକ୍ଷ